ତ ସେତେବେଳେ ମୁଁ ଇତିଆରଫକୁ ଅଲଗା କରୁଥିଲି, ଏବେ ମୋତେ ସମସ୍ତେ ଲେଖୁଛନ୍ତି ତମେ ନିକିତା ଅମରକୁ ବି ଅଲଗା କରୁଥିବ। ସିନ୍ଦୁର ମୋ ପଛ ଛାଡ଼ୁନି, ବିକଜ ମୁଁ ସିରିଏଲ୍ ବି କରୁଥିଲି ସିନ୍ଦୁରର ଅଧିକା। ଓକେ, ମୁଭି ବି ଫାର୍ଷ୍ଟ କଲି ସିନ୍ଦୁର ଖେଳ। ତ ଷ୍ଟାଇଲିଶ ମଧ୍ୟ ପୁରା ଷ୍ଟାଇଲିଶ ଉଇ ବୋଥ ଆର୍ ଭେରି ସୋଫିଷ୍ଟିକେଟେଡ। ହଁ, ମୁଁ ୟୁଟ୍ୟୁବ୍ ସେକ୍ସନରେ କମେଣ୍ଟ ପଢ଼େ, ବେଳେବେଳେ ବହୁତ ମୋତେ ଡିମୋଟିଭେଟ୍ ମୁଁ ଫିଲ୍ କରେ, ବହୁତ ଖରାପ ଲାଗେ। ଇଭେନ୍ ମୋ ପର୍ସନାଲ ଲାଇଫକୁ ବି ନେଇକି ସେମାନେ ବହୁତ ଜିନିଷ ଲେଖନ୍ତି। ତ ଉଷସୀମା, ଆପଣଙ୍କର ସବୁବେଳେ ବହୁତ ସୁନ୍ଦର ଆକ୍ଟିଙ୍ଗ ଆମ ଭିୱର୍ସ ମାନେ ଦେଖିଛନ୍ତି, ସବୁବେଳେ ଭର୍ସାଟାଇଲିଟିର ଗୋଟେ ମିଶାଲ ଆପଣ ସ୍କ୍ରିନ୍ ଆଗରେ ପ୍ଲେ କରିବାକୁ ଟ୍ରାଏ କରିଛନ୍ତି ଆଉ କରିଛନ୍ତି ମଧ୍ୟ। ତ ଏଇ ଯେଉଁ ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି? ଆଗେ ତୁମକୁ ବହୁତ ବହୁତ ଧନ୍ୟବାଦ, ଥ୍ୟାଙ୍କ ୟୁ, ୟୁ ଆର୍ ସୋ ସ୍ୱିଟ୍ ଦାଟ ଆପ୍ରିସିଏଟ୍ କରୁଛନ୍ତି। କାହିଁକିନା 27 ଇୟର୍ସ ହେଇଗଲା ପରେ ବି ଲୋକମାନେ ଏବେ ବି ଆମକୁ କ୍ୱେଶ୍ଚନ୍ ମାର୍କରେ ରଖନ୍ତି, ହ୍ୱେଦର ୱି ରିଏଲି କ୍ୟାନ୍ ଆକ୍ଟ ଅର୍ ନଟ୍, ବଟ୍ ଆକ୍ନଲେଜ୍ କରିବା ଲାଗି ବହୁତ ବହୁତ ଧନ୍ୟବାଦ। ଏ ଫିଲ୍ମରେ ମୋର ରୋଲ୍ଟା ଇଟ୍ସ ଅ ଭେରି ଷ୍ଟାଇଲିଶ କ୍ୟାରେକ୍ଟର, ମୋ ନାଁ ଗୋଟେ କ୍ୟାରେକ୍ଟର ଟର୍ମିଂ ଅଛି ବସ୍, ବିକଜ୍ ଆଇ ଆମ୍ ଦ ବସ୍। ବସ୍ର ବସ୍ଗିରି ଫିଲ୍ମରେ କେତେ ମାନେ ହେଭି ହେବାକୁ ଯାଉଛି? ବସ୍ର ବସ୍ଗିରି ଲାଗି ହିଁ ଫିଲ୍ମରେ ମୁଭମେଣ୍ଟ ହେବ। ସୋ ଲେଟ୍ସ ସି କେମିତି ମୁଭମେଣ୍ଟ ହେଉଛି ଆଉ ଫିଲ୍ମର ଷ୍ଟୋରି କେମିତି କ'ଣ ଯାଉଛି। ଭିୟର୍ସ ମାନଙ୍କୁ ଡେଫିନେଟଲି ବହୁତ ଭଲ ଲାଗିବ, ବିକଜ୍ ଫିଲ୍ମର ଗୀତ ଗୁଡ଼ାକ ତ ବହୁତ ସାରା ଭଲ ପାଇବା ମିଳିସାରିଲାଣି। ତ ସୁଚିତା, ତମେ ତ ବହୁତ ସାରା ସିରିଏଲ୍ସ କରିଛ, ଏଥିରେ ଫିଲ୍ମର ଅଫର୍ ମିଳିଲା, ତମର କେମିତି ଫିଲ୍ ଥିଲା, କ'ଣ ତମେ ଫିଲ୍ କରୁଥିଲ ସେ ଟାଇମିଂରେ? ଅଫକୋର୍ସ ଆଇ ୱାଜ୍ ଭେରି ହାପି ୱେନ୍ ଆଇ ଗଟ୍ ଦ କଲ୍। ଯେତେବେଳେ ମୋତେ ଫାର୍ଷ୍ଟ ମାନେ କଲ୍ କଲେ କି ଗୋଟେ ମୁଭି ଅଛି ଆଣ୍ଡ ସୁଛି ୱି ୱାଣ୍ଟ ଟୁ ଟେକ୍ ୟୁ, ତ ସେଥିପାଇଁ ତ ମୁଁ ଫାର୍ଷ୍ଟ ଶୁଣିଲି, ତ ଆଇ ୱାଜ୍ ଭେରି ହାପି ଫର୍ ଦ ଟାଇମ୍ ଏଟ୍ ଦ ଟାଇମ୍। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ସିରିଏଲ୍ର ଗୋଟେ ଜୋନ୍ରୁ ଆସିକି ମୁଭି କରିବା ଦ୍ୟାଟ୍ ୱାଜ୍ ଭେରି ଡିଫରେଣ୍ଟ ଫର୍ ମି। ଆଣ୍ଡ ମୋ କ୍ୟାରେକ୍ଟରର ମାନେ ଭ୍ୟାରିଏସନ୍ ଏତେ ଥିଲା ଏ ମୁଭିରେ, ଲାଇକ୍ ଆଇ ୱାଜ୍ ପ୍ଲେଇଂ ଅ ଡିଫରେଣ୍ଟ ସେଡ୍ସ ଅଫ୍ କ୍ୟାରେକ୍ଟର୍ସ, ମାନେ କେତେବେଳେ ହାପି ଥିଲା, କେତେବେଳେ ଟିକେ ଅଗ୍ରେସିଭ୍ ବି ହେଇଯାଉଥିଲି, କେତେବେଳେ ଟିକେ ଇମୋସ୍ନାଲ୍ ହେଇଯାଉଥିଲି, କେତେବେଳେ ହାପିନେସ୍ ଥିଲା, ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଥିଲା ସେ କ୍ୟାରେକ୍ଟରରେ ଯେଉଁଟାକି ମୁଁ ପ୍ଲେ କରିଛି ଏ ମୁଭିରେ। ସୋ ସୁଚରିତା, ଫିଲ୍ମର ଟାଇଟଲ୍ ରଖାହେଇଛି ସିନ୍ଦୁର ଖେଳ, ତମେ ତ ଅନମ୍ୟାରିଡ଼୍ ଅଛ, ସିନ୍ଦୁର ଖେଳ ଏ ଟାଇଟଲ୍ ତମେ କ'ଣ ବୁଝୁଛ? ସିନ୍ଦୁର ମୋ ପଛ ଛାଡ଼ୁନି, ବିକଜ୍ ମୁଁ ସିରିଏଲ୍ ବି କରୁଥିଲି ସିନ୍ଦୁରର ଅଧିକା। ଓକେ, ମୁଭି ବି ଫାର୍ଷ୍ଟ କଲି ସିନ୍ଦୁର ଖେଳ, ତ ଆଇ ଥିଙ୍କ ସମସ୍ତଙ୍କ ମନରେ ଏଇ ଜିନିଷଟା ଅଛି କି ସିନ୍ଦୁରର ଖେଳ ମାନେ ଅଫକୋର୍ସ ଦୁଇଟା ଝିଅଙ୍କ ଭିତରେ ସିନ୍ଦୁରର ଖେଳ ଚାଲିଛି, ଗୋଟେ ପୁଅକୁ ନେଇକି, ତ କାହା ସିନ୍ଦୁର କାହାକୁ ମିଳିବ ସେଇଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ମୁଭି ଦେଖିଲେ ଆପଣ ସମସ୍ତେ ଜାଣିପାରିବେ କି କ'ଣ ପାଇଁ ସିନ୍ଦୁରର ଖେଳ ହେଇଛି, କାହିଁକି ଦୁଇଟା ଝିଅ ସବୁବେଳେ ସିନ୍ଦୁରକୁ ନେବା ପାଇଁ, ଇଏ ନେବା ପାଇଁ, ସିଏ ନେବା ପାଇଁ, ଦୁଇ ଜଣଙ୍କ ଭିତରେ ସବୁବେଳେ ଝଗଡ଼ା ଚାଲେ, ସେ ଜିନିଷଟା ଆପଣ ଦେଖିପାରିବେ। ଡେଫିନେଟଲି ଭିୟର୍ସ, ଯେମିତିକି ସୁଚରିତା କହିଲେ କି ଆପଣମାନଙ୍କର ସବୁ କନଫ୍ୟୁଜନ୍ ଦୂର ହେବ ମୁଭି ଦେଖିଲା ପରେ। ତ ଏ ଫିଲ୍ମର ଖୁବ୍ ଶୀଘ୍ର ୱାର୍ଲଡ ଟେଲିଭିଜନ ପ୍ରିମିୟର ସୋ ହେବାକୁ ଯାଉଛି, ଆପଣମାନେ ମୁଭି ଦେଖିବାକୁ ଜମା ବି ଭୁଲିବେନି। ସୋ ଉଷସୀ ମ୍ୟାମ୍, ଯେମିତିକି ଆମେ କଥା ହେଉଥିଲେ ଫିଲ୍ମ ବିଷୟରେ, ଫିଲ୍ମରେ ଆପଣଙ୍କ ସହିତ କୋଉ ଆର୍ଟିଷ୍ଟ, ଆଜିକା ଜେନେରେସନର ବହୁତ ସାରା ପିଲା ଅଛନ୍ତି ଯେମିତିକି ନିକିତା ଅମର, ସୁଚରିତା, ତାଙ୍କ ସାଙ୍ଗରେ କାମ କରିବାର ଏକ୍ସପିରିଏନ୍ସ କ'ଣ ରହିଲା? ଏଇଟା ମୋର ୟୁ ନୋ ବେସିକାଲି ଫାର୍ଷ୍ଟ ଟାଇମ୍ ଆଇ ଆମ୍ ୱାର୍କିଂ ୱିଥ୍ ଦ ଥ୍ରୀ ପିପଲ, ମୁଁ କାହାରି ସାଙ୍ଗେ ଆଗରୁ କାମ କରିନି। ମୁଁ ନିକିତାକୁ ବହୁତ ଦିନରୁ ଜାଣିଛି, ବିକଜ୍ ସିଏ ଆମ ଆର୍ଟିଷ୍ଟ ଆସୋସିଏସନର ଗୋଟେ ମେମ୍ବର, ଆଣ୍ଡ ପ୍ରବେବ୍ଲି ସେ ଯେତେବେଳେ ଏଣ୍ଟର କରିଥିଲେ ସେତେବେଳେ ସେ ୟଙ୍ଗେଷ୍ଟ ମେମ୍ବର ଥିଲା, ଆଣ୍ଡ ୱାନ୍ ଅଫ୍ ଦ ମୋଷ୍ଟ ଭର୍ସାଟାଇଲ୍ ଡ୍ୟାନ୍ସର୍ସ ପରଫର୍ମର୍ସ। ସୋ ଆମେ ତାଙ୍କୁ ବହୁତ ଟ୍ରେଜର କରୁ ଆମ ଯେତେବେଳେ ଓକାର ଫଙ୍କସନ୍ସ ହୁଏ, ଯେହେତୁ ମୁଁ ଜଏଣ୍ଟ ସେକ୍ରେଟେରୀ ଅଛି। ଆଣ୍ଡ ଅମରକୁ ମୁଁ ବହୁତ ଟେଲିଭିଜନରେ ଦେଖିଛି, ଆଣ୍ଡ ମୋତେ ତାଙ୍କର ଅଭିନୟ ବହୁତ ଭଲ ଲାଗେ। ହି ଇଜ୍ ମାନେ କହିଲ ବହୁତ ସଟଲ୍ ଆକ୍ଟର, ମାନେ ନଟ୍ ଓଭର୍ ଦ ଟପ୍, କିଛି ଅଧିକ କରିକି ମାନେ ବି ଯେ ହ୍ୟାମିଂ କରିକି କି କିଛି ଗୋଟେ ଜିଙ୍ଗ ବ୍ୟାଙ୍ଗ କରିକିନା ନିଜ ପ୍ରେଜେନ୍ସ ଦେଖାନ୍ତିନି, ସେ ବହୁତ ସଟଲି ବହୁତ ଧୀରେ ସ୍ଥିର କରିକିନା ଚରିତ୍ରକୁ ନେଇକିନା ଲୋକଙ୍କ ପାଖରେ ପହଞ୍ଚେଇ ଦିଅନ୍ତି, ଆଉ ତାକୁ ଲୋକମାନେ ବହୁତ ଭଲ ପାଆନ୍ତି। ସୁଚି ସାଙ୍ଗରେ ମୋର ଏଇଟା ପ୍ରଥମ ଫିଲ୍ମ ଆଣ୍ଡ ସୁଚିଙ୍କର ଏଇଟା ଫାର୍ଷ୍ଟ ଫିଲ୍ମ, ବଟ୍ ଡେଫିନେଟଲି ଆମେ ମାନେ ମଦର୍ ଆଣ୍ଡ ଡଟର୍ ରୋଲ୍ ପ୍ଲେ କରିଛୁ, ତ ଷ୍ଟାଇଲିଶ ମଧ୍ୟରେ ପୁରା ଷ୍ଟାଇଲିଶ ଉଇ ବୋଥ ଆର୍ ଭେରି ସୋଫିଷ୍ଟିକେଟେଡ। ସେଇଟା ଆଜି ଦୁଇଜଣ ଜାଗାର ଗେଟ୍ ଜଣା ବି ପଡୁଛି, ଖାଲି ସେଇଆ ବି କହିବିନି, ଜଷ୍ଟ ବିକଜ୍ ସେ ବସିଛନ୍ତି ମୋତେ ଆଗରୁ ତାଙ୍କୁ ଆପ୍ରିସିଏଟ୍ କରିବାର କୋଉ ସୁଯୋଗ ବି ମିଳିନଥିଲା, ବିକଜ୍ ଆମେ ମାନେ ବହୁତ ଜଲ୍ଦି ମାନେ କାମ କେମିତି ସାରିବୁ, ଟାଇମ୍ରେ କେମିତି ହବ ବୋଲିକି ଆମେ ମାନେ ସେତେବେଳେ ଲାଗି ରହିଥିଲୁ, ଆମେ ମାନେ ଦୁଇଜଣଙ୍କୁ କେତେବେଳେ ଗୋଟେ ବସିକି ଗପିବାର ବି ସମୟ ମିଳିନି। ଆଚ୍ଛା, ଯେତେବେଳେ ଆପଣ କିଛି ବ୍ୟାଡ୍ କମେଣ୍ଟସ୍ କି ରିମର୍ ଶୁଣନ୍ତି, ତୁମେ ହ୍ୟାଣ୍ଡେଲ୍ କେମିତି କରନ୍ତି? କାହିଁକିନା ଆଟ୍ଲିଷ୍ଟ ଅଲିଉଡ଼
इंडस्ट्री कहतु कि बॉलीवुड इंडस्ट्री कहतु इंडस्ट्री में कम कर रूमर्स थाए बैड कमेंट्स थाए लोक क्रिटिसीजम थाए तो जिन डील केमती करते से क्रिटिसीजम इज मोस्ट वेलकम बिकज आप क्रिटिसाइज न करें आम मैंने भी निजी रेक्टिफाई करजक सुधारी पार्बुनि फ्रेश हेल्दी क्रिटिसीजम जदि अच्छी आर्ट को लेकिन अच्छी आम काम को लेकिन अच्छी तेल ठीक अच्छे बट यू नो लाइक पर्सनल लाइफ रे यू नो लाइक तुम्हें मत चिन्ह ही न मु किए मु कौन तुम्हें जहाँ तुमको मीडिया प्रेजेंट करुच्ची तुम्हें देखुच बा सिनेमारे कि मोर इंटरव्यूज रे मु जो स्टुपिडिटी करे बदमाशी लोक मानक एंटरटेन करवा लगे करे से गुड़ा देखिकी तुम एनालाइज करो जे मु मनीषटा कौन एक्जाक्टली बट दैट डजंट गिव यू द लिबर्टी ऑफ कॉइनिंग मी कि मु अमके कि मु समके कि मु गंध्या कि मु भल तो एंड सत कहिबाकु गले ट्रोलिंग केबे इफेक्ट करबा उचित नै कैना ट्रोल डील केमते करनते माने समत जदि के ऑनलाइन ट्रोल ट्रोल करचोनते एंड आई फाइंड इट हां मो मूड भलो थाए मु तांकर उल्टा कर दिए मु तांको बहुत माने बिकॉज़ हां आई हैव फन विद देम आल्सो समटाइम्स मे बी किछि छि पिला एन्जॉय भी करनते किछि पिला बहुत गंध्या गाली भी दियनते मु तापर कहै जे ओ ठीक अछि एजुकेशन मोर अधिक हो गेला कैना मु त ई सब जनि छै जान नथिल तमे मते सिखै देलो हलो तो एमती डील करे आउ स्ट्रेट फॉरवर्ड जदि के कहउची मते माने फ्रेंड टू फ्रेंड हां व्हिच इज वेरी रेयर पीपल डोंट हैव दैट काइंड ऑफ गट्स टू से मते बहुत लोको कन्फ्रंट करी पारंतिनी हां करंतिनी बिकॉज़ आई हैव ऑलवेज अ रेडी आंसर फॉर व्हाट आई डू जदि भूल अछि तले सॉरी नो डाउट सॉरी कहबी बट इफ आई एम नॉट रॉन्ग मु तमु छाड़ी बिनी प्रूव करया पड़े तो एटर सुन मैंने बालो से सुनी नहीं हंतु एनीवे मु छाड़ी बिनी तो मु इनफैक्ट मते ट्रोलर्स माने मोस्टर डरिबे कथा करे मु ट्रोल करबिनी बट आई विल मेक यू अंडरस्टैंड व्हाट ट्रोलिंग इज एंटी ओबा ही दरकार किन सेते की स्ट्रांग आमे ह्यूमिलिएट करूना लोकों को बिकॉज़ जहां हेले भी यू नो आमे माने गोटे रिस्पांसिबल जगह रे अछु आमर दायित्वटा अधिक हो जाए तो आई मु केबे का को इंसल्ट करेनी बट हाँ सटली बुझे दिए भाई तुम कौटे ठिया हो आम कौटे ठिया हो तो सुचरिता जिम्ती की मु देखी थी चेले फ्रेश इन द मार्केट एक्जेक्टली हाउ डज शी हैंडल सोशल मीडिया रे लोक मन तुम कुमते गाली भी दबर हो बहुत सारा कमेंट्स थाए तुम को लागे किछ डीमोटिवेटेड लागे नहीं कि भगवान मु छाड़ी देबी इंडस्ट्री मते एम्ती कहउ छंती एते खराब कहउ छंती समते के फील ही नहीं कि ना ना आउ हब नि बस की बात नहीं माने मु तो तुमको थैंक्स कहबी कि मते क्वेश्चन ता पचारल बिकॉज स्टार्टिंग जेहेतु मोर सीरियल ही आई वाज डूइंग अ वैम्प कैरेक्टर तो सेत पई कि लोकन को मन भितरे रही छै जिनसोटा कि इफ शी इज प्लेइंग द नेगेटिव रोल डेफिनेटली इन फ्यूचर आल्सो शी विल गेट ओनली द नेगेटिव कैरेक्टर तो एमती किसी जन मानसिकता रही कि जदि सेमती किसी जिनस हो तो ये केवल से नेगेटिव ईर हिं चल द मेन थिंग इज कि सब बड़े लोक से जिनसटा को बहुत भितर को नहीं जाती कि सी जहाँ रियल रे प्ले करुच्छे रियल रे भी से ही थोड़ा जमा भी हो न था मुझे क्या एक्सप्लेनेशन दे पारिनी बट हाँ मुझ यूट्यूब सेक्शन में कमेंट पढ़े बेले बेले बहुत मत डीमोटिवेट मु फिल कै बहुत खराब लगे इवेन मो पर्सनाल लाइफ को भी नहीं कि बहुत जिनस लिखती बट किछि समय पे खराब लगे तापरे पुणी मु निजे मोर माइंड सेट कर दिए कि हाँ चलो एठी तो समस्ते कहबे बट आमको काम करार अच्छे आगे पढ़ार अच्छे तो से हिसाब से मुझे मानते किसी भावे नहीं बेस आओ तो जो मान लिखार अच्छे से लिखती तो आम कंट्रोल कर सूची तुम एत बढ़िया अभिनय करो जो मन से मानते गोटे सक्सेसफुल इंटरेस्टिंग क्यारेक्टर मानते इंटरेस्टिंग जिनस कहूँ मुझे जिते बड़े थी तो से इति आरफ को अलग करी एवं मतलब समस्त लिखुन तो निकिता अमर को भी अलग कर so you should proud of that kai kina agents ata lokoman sete bele kuhanti tebe sete ko real bhabati obviously se ke tanga mona bitrode gara tiyari kar salen na sete lagi to exactly she eta to bhadiya jinsa ta kale au gote bahut bhala jinsa hala ki ei movie re I got that opportunity ki mote mo character re kichi different jinsa kichi dekha pai lokon ko milila seta hoji ki mu jeto negative karuthili but ethi mu kon karichi seta apan movie dekhile jani parebe ma'am jemte ki ame dekhi कि फिल्म रो तीनटा गीत ऑलरेडी रिलीज हो गला सोशल मीडिया प्लेटफॉर्म रे अन तीनटा गीत को बहुत भल रेस्पॉन्स मिलुची व्यूअर्स माने बहुत भल पाउछन गीत गुडी को भी रोमांटिक ट्रैक तो बहुत भल रेस्पॉन्स करुची तो गीत विषय रे कोन कहबे
म्यूजिक यंग म्यूजिशियन गौरव आनंद दी से बहुत पॉपुलर हो गले एंड देखिले भी आप बिलीव करेंगे से गोटे म्यूजिक डायरेक्टर इतने छोटे गोटे मैंने पाखे आस मैंने एमती करना तुम कुंडे दब ये छोट बॉय एत टैलेंटेड जो कौन कह एंड सुचि गीत तो मु गीत आख पाखे भी नहीं सो तुम ही गीत तुम ही गायक लोक शुणे डांस नंबर जोटा था उड़न तुम्हारा फेवरेट सॉन्ग डांस नंबर था ना रोमांटिक हाँ ओके तो दी लाइन टिके गाई दियो तुम व्यूअर्स मानंगो भाई सो तो आपर तुमको से मैंने बहुत भल पाए बस स्टार्ट एटा तो एटा तो पूरा डांस नंबर थिला बट आई डोंट नो किमदि सुना जियो बट स्टिल आई विल ट्राई डेफिनेटली हे तते केते मन चाहे सते कहि मो पारे ना आजिकाल आखि मोर जमा खोजुनि आईना तो साथे हेला जेबे देखानिया ଯେମିତି ତମେ ଡ୍ୟାନ୍ସ କରୁଛ ସେମିତି ଗୀତ ବି ଗାଇଲ ବହୁତ ଭଲ ଲାଗିଲା ଡ୍ୟାନ୍ସର ଆଉ ଗୋଟେ ଜିନିଷ ହେଲା କି ସେଇଦିନ ହିଁ ଆମର ଡ୍ୟାନ୍ସ ପାଇଁ ଆମକୁ ଟାଇମ୍ ମିଳିନଥିଲା ସାଙ୍ଗେ ସାଙ୍ଗେ ଗୀତ ପୁରା ସୁଟ୍ ହେଇଥିଲା ଆମେ ଫ୍ଲୋରେ ସେଇଦିନ ଡ୍ୟାନ୍ସ ଶିଖିଛୁ ସେଇଦିନ ହିଁ ମାନେ ଡ୍ୟାନ୍ସ କରିଛୁ ସୋ ଦ୍ୟାଟ୍ ୱାଜ୍ ଭେରି ଟଫ୍ ଫର୍ ଅସ୍ ମାନେ ବହୁତ କଷ୍ଟ ଥିଲା ଟୁ ରିଆଲିଟି ଏକ୍ଜାକ୍ଟଲି ଏନିୱେ ସୁଚିତ୍ରା ଯଦି ତୁମକୁ ମୁଁ ଗୋଟେ ପ୍ରଶ୍ନ ପଚାରେ କି ଉଷାସୀ ମ୍ୟାମ୍ଙ୍କ ସହିତ ତୋର ଫାର୍ଷ୍ଟ କାମ ଥିଲା ତୁମକୁ ସେ ବହୁତ ଭଲ ଲାଗନ୍ତି ଆଣ୍ଡ ମ୍ୟାମ୍ ଯେମିତିକି କହିଲେ କି ତୁମେ ତୁମର ଆକ୍ଟିଂ ତୁମ ସବୁ ଜିନିଷ ତାଙ୍କୁ ବହୁତ ଭଲ ଲାଗେ ତ ମ୍ୟାମ୍ଙ୍କର କେଉଁ ତିନିଟା କ୍ୱାଲିଟି ତୁମେ ଚୋରି କରିବାକୁ ଚାହୁଁଛ ହେଲୁ ବୋଲୁ ଚୋରି କରିକି ନେଇଯିବ ଫାର୍ଷ୍ଟ ଫାର୍ଷ୍ଟ ତ କହିବି ତାଙ୍କ ଡ୍ରେସିଂ ସେନ୍ସ ଆଚ୍ଛା ସେଇଟା ମୋତେ ସେ ଦେଇଦିଅନ୍ତୁ ସେ ସବୁବେଳେ ଏକଦମ୍ ରେଡି ଶେଡି ହେଇକି ଥାଆନ୍ତି ତ ତାଙ୍କୁ ଯିଏ ବି ଗୋଟେ ଅଫକୋର୍ସ ଲାଇକ୍ ତମେ ତମେ କ'ଣ ପିନ୍ଧୁଛ ସେଇଟା ଲୋକଙ୍କୁ ବେଶୀ ଆଟ୍ରାକ୍ଟ ନାଇଁ ପ୍ଲିଜ୍ ସୁଟିଂ ସେଟ୍କୁ ଆସେ ସେତେବେଳେ ତ ସେତେବେଳେ କଥା ମୁଁ କହୁନି ବଟ୍ ୱେନ୍ ସି ଗୋଜ୍ ଟୁ ଲାଇକ୍ କେଉଁ ଆୱାର୍ଡ ଶୋକୁ ଯାଆନ୍ତି କି କେଉଁଠିକି ଯାଆନ୍ତି କେଉଁ ପ୍ରେଜେଣ୍ଟେବୁଲ୍ ଜାଗାକୁ ଯାଆନ୍ତି ସେ ନିଜକୁ ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି କି ଆପଣଙ୍କୁ ଲାଗିବ ଯେ କାଶ ତାଙ୍କ ଭଳିଆ ଡ୍ରେସିଂ ସେନ୍ସ ମୋର ଟିକେ ଥାଆନ୍ତା ତ ଫାର୍ଷ୍ଟ ମୁଁ ସେଇଟା ନେବି ଆଉ ସେକେଣ୍ଡ ଜିନିଷଟା ହେଉଛି ଫ୍ଲୁଏନ୍ସି ସବୁ ଜିନିଷକୁ ନେଇକି ସେ ଯେଉଁ ୱେରେ ପ୍ରେଜେଣ୍ଟ କରନ୍ତି ବହୁତ ହି ପ୍ରେଜେଣ୍ଟେବୁଲ୍ ଲାଗେ ମାନେ ବହୁତ ହି ଆଟ୍ରାକ୍ଟ କରେ ଜିନିଷଟା ଆମେ କେମିତି ଲୋକଙ୍କ ସହିତ କଥା ହେଉଛେ ସେଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥାଏ ସେଇଠୁ ଲୋକ ଆଟ୍ରାକ୍ଟ ହୁଅନ୍ତି ତ ସେଇଟା ମୋତେ ତାଙ୍କଠୁ ମୁଁ ଚୋରି କରିବି ଆହ ବିୟୁଟି ଅଫକୋର୍ସ ଭେରି ବ୍ୟୁଟିଫୁଲ ବହୁତ ଭଲ କଥା କହିଲ ଯେଉଁଟାକି ଅବଭିୟସ୍ଲି ମୁଁ ବି ଭାବୁଥିଲି କି ଏହି କ୍ୱାଲିଟି ମୋତେ ବି ରଖିବା ଦରକାର ବହୁତ ଭଲ ଭଲ କଥା କହିଲ ଥ୍ୟାଙ୍କ ୟୁ ସୋ ମଚ୍ ସେ କେତେବେଳେ କେଉଁଟାକୁ ନେଇକି ପେୟାର କରିକି ପିନ୍ଧିଦେବେ ଆଣ୍ଡ ସେଟା ଆପଣଙ୍କୁ ଲାଗିବ ଯେ ଆରେ ହଁ ଏ ଡ୍ରେସ୍ଟା ତ ଏମିତି ହେଇଛି ଆକ୍ଚୁଆଲି ଏଇଟା ଏମିତି ଜଣା ପଡ଼ିବନି ଯେ ସେଇଟା ଦୁଇଟା ପେୟାର ଏମିତି ମିଶିକି ହେଇଥିବ ମୁଁ ଦେଖିଛି ବହୁତ ସାରା ପିକ୍ଚର୍ସ ମୋତେ ଦେଖିଛନ୍ତି ଆଣ୍ଡ ଆଇ ୱାଜ୍ ଶକ୍ଡ କି ଗଡ୍ ସିରିୟସ୍ଲି ଏମିତି ବି ହେଇପାରେ ତ ସବୁ କଥା ହଉଥିଲେ ସିନ୍ଦୁରର ଖେଳ ମୁଭି ବିଷୟରେ